Subscribe Subra Sai Music YouTube channel and touch the bell button. ଆଜ୍ଞା ଜୁହାର, ମୁଇଁ ପଦ୍ମିନୀ ଦୋରା। ଆପଣମାନେ ସମସ୍ତେ ମୋତେ ମଞ୍ଚରେ ଦେଖିଛନ୍, କାହ୍ନ ଡାକିଦେ ସେ ନିଶା ରାତି ଗାଇବାର, ଆଉ ବହୁତ ମୋତେ ଭଲ ପାଇବା ବି ଦେଇଛନ୍, ବହୁତ ପସନ୍ଦ କରିଛନ୍ ମୋ ଗୀତକେ। ଆଜି ସେହି ଗୀତକେ ମୁଇଁ କ୍ୟାସେଟ୍ ମାଧ୍ୟମରେ ଫେର ଆପଣମାନଙ୍କ ନିକେ ପହଞ୍ଚାବା ଲାଗି ଚେଷ୍ଟା କରିଛେ। ଯେନ୍ ଗୀତ କି କାହ୍ନ ଡାକିଦେ ସେ ଲେଖିଥିଲେ ଆମର ସ୍ୱର୍ଗତ ଭବାନୀ ଶଙ୍କର ମହାଲିଙ୍ଗ, ଆଉ ତାକେ ସ୍ୱର ଦେଇଥିଲେ ରମେଶ ମହାନନ୍। ଏ ଗୀତର ସଙ୍ଗୀତ ପରିଚାଳନା କରିଛନ୍ ଆମ ତ୍ରିଶୁଲ ଭାଇ। ଆଶା କରୁଛି ଆପଣମାନଙ୍କର ମନକେ ଛୁଇଁବା ଆଉ ଭଲ ଲାଗ୍ବା। आयला घोटी